ଫ୍ୟାକ୍ଟ ଚେକ୍ ଭାରତୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମସଲା ଜାତୀୟ ପଦାର୍ଥର ନାମ ଓ ଗୋଟିଏ ଗୋଟିଏ ସେଣ୍ଟେନ୍ସ ଏକ୍ଜାମ୍ପଲ୍ ଶିଖିବେ, ଯାହାକୁ ସ୍ପାଇସେସ୍ ଭୋକାବୁଲାରୀ ବୋଲି କହିବା। କାରଣ ଇଂଲିଶ କହିବା ପାଇଁ ହେଲେ ପ୍ରଥମେ ଆମେ ଦୈନନ୍ଦିନ ବ୍ୟବହାର ହେଉଥିବା ପଦାର୍ଥର ଭୋକାବୁଲାରୀ ଜାଣିବାକୁ ହେବ। ତେବେ ଆଉ ବିଳମ୍ବ ନକରି ଚାଲନ୍ତୁ ଶିଖିବା। ମସଲା। ମସଲାକୁ ଇଂଲିଶରେ କୁହାଯାଏ ସ୍ପାଇସେସ୍। ଆମେ ମସଲାଯୁକ୍ତ ଖାଦ୍ୟ ଖାଇବା କମାଇବା ଉଚିତ। We should reduce eating spicy food. ପାନ ମହୁରୀ। ପାନ ମହୁରୀକୁ ଇଂଲିଶରେ କହିବା ଏନିସିଡ୍। ପାନ ମହୁରୀ ଆଚାରରେ ପଡ଼େ। Aniseed is used for making pickles. ବଟା ମସଲା। ବଟା ମସଲାକୁ ଇଂଲିଶରେ କହିବା କଣ୍ଡିମେଣ୍ଟସ୍। ତୁମେ ଚିକେନ୍ ତରକାରୀ କରିବା ପାଇଁ ବଟା ମସଲା ନେଇପାରିବ। You can take condiments for chicken curry. ହେଙ୍ଗୁ। ହେଙ୍ଗୁକୁ ଇଂଲିଶରେ କହିବା ଆସାଫୋଟିଡା। ହେଙ୍ଗୁରେ ଔଷଧୀୟ ଗୁଣ ଅଛି। Asafoetida has medicine characteristic. ହଳଦୀ। ହଳଦୀକୁ ଇଂଲିଶରେ କହିବା ଟର୍ମରିକ୍। ଆମେ ହଳଦୀକୁ ଦେହରେ ମାଠୁ। We anoint turmeric on the body. ଶୁଣ୍ଠି। ଶୁଣ୍ଠିକୁ ଇଂଲିଶରେ କହିବା ଡ୍ରାଇଡ୍ ଜିଞ୍ଜର। ତୁମ ଦୋକାନରେ ଶୁଣ୍ଠି ଅଛି କି? Do you have dried ginger in your shop? ଲବଙ୍ଗ। ଲବଙ୍ଗକୁ ଇଂଲିଶରେ କହିବା କ୍ଲୋଭ୍ସ। ଲବଙ୍ଗ ପାଟି ସତେଜକ ଭଳିଆ କାର୍ଯ୍ୟ କରେ। Cloves act as mouth refresher. ରସୁଣ। ରସୁଣକୁ ଇଂଲିଶରେ କୁହାଯାଏ ଗାର୍ଲିକ୍। ରସୁଣ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। Garlic strengthen the immunity power. ମେଥି। ମେଥିକୁ ଇଂଲିଶରେ କହିବା ଫେନୁଗ୍ରିକ୍। ମେଥିକୁ ମଧ୍ୟ ମୁଣ୍ଡର ଚୁଟି ସଫା କରିବାରେ ବ୍ୟବହାର କରାଯାଏ। Fenugreek is also used for cleansing hair. ପାନ ପତର। ପାନ ପତ୍ରକୁ ଇଂଲିଶରେ କୁହାଯାଏ ବେଟଲ୍ ଲିଫ୍। ପାନ ପତ୍ରକୁ ପାନ ପ୍ରସ୍ତୁତିରେ ବ୍ୟବହାର କରାଯାଏ। Betel leaves are used for making paan. ଗୁଆ। ଗୁଆକୁ ଇଂଲିଶରେ କହିବା ବେଟଲ୍ not. ମୁଁ ଗୋଟିଏ ଗୁଆ ଗଛ ଲଗାଇବି। I will plant a betel nut tree. ଧନିଆ। ଧନିଆକୁ ଇଂଲିଶରେ କହିବା କରିଆଣ୍ଡର ସିଡ୍। ଧନିଆର ମୂଲ୍ୟ ବଢ଼ୁଛି। The price of coriander seed is going up. ଡାଲଚିନି। ଡାଲଚିନିକୁ ଇଂଲିଶରେ କହିବା ସିନାମୋନ୍। ମୁଁ ଡାଲଚିନି ଖାଏନି। I don't eat cinnamon. କଳା ଜିରା। କଳା ଜିରାକୁ ଇଂଲିଶରେ କହିବା ବ୍ଲାକ୍ କ୍ୟୁମିନ୍ ସିଡ୍। କଳା ଜିରା ସିଙ୍ଗଡ଼ାରେ ପଡ଼େ। Black cumin seed is used for making risol. ଜିରା। ଜିରାକୁ ଇଂଲିଶରେ କହିବା କ୍ୟୁମିନ୍ ସିଡ୍। ଜିରା ଖାଦ୍ୟକୁ ହଜମ କରାଏ। Cumin seed make food get digested. ସୋରିଷ। ସୋରିଷକୁ ଇଂଲିଶରେ କହିବା ମଷ୍ଟାର୍ଡ଼। କର୍ପୂର। କର୍ପୂରକୁ ଇଂଲିଶରେ କହିବା କ୍ୟାମ୍ଫୋର। ଗୋଲମରିଚ। ଗୋଲମରିଚକୁ ଇଂଲିଶରେ କହିବା ବ୍ଲାକ୍ ପେପର୍।